ରେଡିଓ ଓଡ଼ିଶା ତରଫରୁ ସମସ୍ତ ଶ୍ରୋତା ବନ୍ଧୁକୁ ସ୍ୱାଗତ। ଆଜି ଆମେ ଆପଣଙ୍କ ପାଖକୁ ଏକ ନିଆରା ବିଷୟବସ୍ତୁ ନେଇ ଆସିଛୁ। ତାହା ହେଉଛି ସ୍ତନ କର୍କଟ ଲକ୍ଷଣ ତ୍ୱଚାରେ ଦେଖାଦିଏ। ତେବେ ଶ୍ରୋତା ବନ୍ଧୁ, ସ୍ୱାସ୍ଥ୍ୟ ହେଉଛି ଆମର ପ୍ରକୃତ ସମ୍ପତ୍ତି। ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ପ୍ରୟାସ କରିଥାନ୍ତି। ତେବେ ମହିଳା ସ୍ୱାସ୍ଥ୍ୟ ଅର୍ଥାତ୍ ସ୍ତ୍ରୀ ଲୋକମାନଙ୍କର ସ୍ୱାସ୍ଥ୍ୟ, ଯାହାକି ପୁରୁଷମାନଙ୍କଠାରୁ ଅନେକ କ୍ଷେତ୍ରରେ ଅଲଗା। ମହିଳାମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ନିତ୍ୟାନ୍ତ ଆବଶ୍ୟକ। କର୍କଟ ରୋଗ ଏକ ମାରାତ୍ମକ ରୋଗ, ଯାହା ଅନେକ ଲୋକଙ୍କୁ ପ୍ରଭାବିତ କରିଥାଏ। ଶରୀରର ବିଭିନ୍ନ ଅଙ୍ଗରେ କର୍କଟ ରୋଗ ହୋଇଥାଏ। ବିଶେଷ କରି ମହିଳାଙ୍କଠାରେ ବଢ଼ୁଥିବା କର୍କଟ ମଧ୍ୟରେ ଆଗରେ ରହିଛି ସ୍ତନ କର୍କଟ। ତେବେ ଆଜି ଆମେ ଜାଣିବା ସ୍ତନ କର୍କଟ ପ୍ରଭାବରେ ତ୍ୱଚାରେ କିପରି ପରିବର୍ତ୍ତନ ଆସିଥାଏ। ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ, ଯାହା ପ୍ରାୟ ମହିଳାଙ୍କୁ ପ୍ରଭାବିତ କରିଥାଏ। ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ କିଛି ମହିଳା ଲୋକଲଜ୍ଜା ପାଇଁ ନିଜ ଜୀବନକୁ ହାରି ଦିଅନ୍ତି। ବର୍ତ୍ତମାନ ସମୟରେ ସ୍ତନ କର୍କଟ ବିଶ୍ୱବାସୀଙ୍କୁ ସବୁଠାରୁ ବେଶୀ ପ୍ରଭାବିତ କରୁଥିବା ରୋଗ। ଯଦି ପ୍ରାରମ୍ଭିକ ପର୍ଯ୍ୟାୟରୁ ଏହାର ସଠିକ୍ ଚିକିତ୍ସା କରାଯାଏ, ତେବେ ସୁସ୍ଥ ହେବାର ସମ୍ଭାବନା ରହିଛି। କିଛି ଲୋକ ଏହି ରୋଗର ସଠିକ୍ ଭାବେ ଚିକିତ୍ସା କରୁନାହାନ୍ତି, ଯାହାଫଳରେ ଏହା ଅନ୍ୟ ଅଙ୍ଗକୁ ପ୍ରସାରିତ ହୋଇ ଏହା ଘାତକ ସାଜୁଛି। ଆପଣମାନେ ଜାଣିଥିବେ, ଆମ ଶରୀରରେ ଯେକୌଣସି ରୋଗ ହେଲେ ତାହା ତ୍ୱଚାରେ ପ୍ରଭାବ ପକାଇଥାଏ। ସେହିପରି ସ୍ତନ କର୍କଟ ଅନେକ ଲକ୍ଷଣ ତ୍ୱଚା ଉପରେ ଦେଖିବାକୁ ମିଳିଥାଏ, ଯାହାଦ୍ୱାରା ସ୍ତନ କର୍କଟ ରୋଗକୁ ଚିହ୍ନଟ କରାଯିବ। ଯେତେବେଳେ ଏହି ରୋଗ ଆରମ୍ଭ ହୋଇଥାଏ, ସେତେବେଳେ ସ୍ତନ ଆଖପାଖରେ ତ୍ୱଚାରେ ପରିବର୍ତ୍ତନ ଆସିଥାଏ। ତେବେ ଶ୍ରୋତା ବନ୍ଧୁ, ଆପଣମାନେ ଯଦି ସ୍ତନ ଆଖପାଖରେ ତ୍ୱଚାରେ କିଛି ପରିବର୍ତ୍ତନ ଦେଖୁଛନ୍ତି, ତେବେ ଅଣଦେଖା କରନ୍ତୁ ନାହିଁ। ସେହି ଲକ୍ଷଣ ଗୁଡ଼ିକ ହେଉଛି ସ୍ତନ କର୍କଟ ରୋଗରେ ସ୍ତନ ତ୍ୱଚାରେ ଡିମ୍ପଲ ଆସିବା, ଅର୍ଥାତ୍ ସ୍ତନରେ ଥିବା ଲିମ୍ଫ ଭେସଲ ଗୁଡ଼ିକ ବ୍ରୁକ୍ ହୋଇଯାଇଥାଏ, ଫଳରେ ସ୍ତନରେ ପ୍ରଦାହ ହୋଇଥାଏ। ଏହା ବ୍ୟତୀତ ତ୍ୱଚାରେ କିଛି ଅଂଶରେ କମଳା ଚୋପା ପରି ଛୋଟ ଛୋଟ କଣା ଦେଖିବାକୁ ମିଳିଥାଏ। ତ୍ୱଚାରେ ଦାନା ବା ଲାଲ ଦେଖାଯାଇଥାଏ। ସ୍ତନର ନିପଲ ଆଖପାଖରେ ଏକ୍ଜିମା ପରି ଦାନା ବା ଅତ୍ୟଧିକ ଲାଲ ଦେଖାଯାଇଥାଏ। ବିଶେଷଜ୍ଞଙ୍କ ମତରେ ଏହା ପଗେଟ୍ ରୋଗ ସହ କର୍କଟର ମଧ୍ୟ ଲକ୍ଷଣ ହୋଇଥାଏ। ଅବଶ୍ୟ ଏହାର କାରଣ ଅସ୍ପଷ୍ଟ। ପଗେଟ୍ ରୋଗ ଯୋଗୁଁ ମଧ୍ୟ ସ୍ତନ ପାଖରେ ଏହି ରୋଗ ଲକ୍ଷଣ ଦେଖାଯାଇଥାଏ। ଅନ୍ୟଟି ହେଉଛି ସ୍ତନରେ ଯନ୍ତ୍ରଣା ବା ଲାଲ ଦେଖାଯିବା। ଇନଫ୍ଲାମେଟୋରା ବ୍ରେଷ୍ଟ କ୍ୟାନ୍ସର କମ୍ ଲୋକଙ୍କଠାରେ ହେଉଥିବା ବେଳେ ଖୁବ୍ ତୀବ୍ର ବେଗରେ ବଢ଼ୁଥିବା କର୍କଟ ମଧ୍ୟରୁ ଅନ୍ୟତମ, ଯାହାର ତ୍ୱଚା ଉପରେ ଅନେକ ଲକ୍ଷଣ ଦେଖାଯାଇଥାଏ। ଏହି କର୍କଟ ହେଲେ ସ୍ତନ ଲାଲ ଦେଖାଯିବା, ଫୁଲିବା, ଯନ୍ତ୍ରଣା ହେବା ସହ ସମ୍ପ୍ରସାରିତ ହୋଇଥାଏ। ସେହିପରି ସ୍ତନ ତ୍ୱଚାରେ ଆକୃତିରେ ମଧ୍ୟ ପରିବର୍ତ୍ତନ ଆସି କମଳା ଚୋପା ପରି ଦେଖାଯାଇଥାଏ। ଏହା ବ୍ୟତୀତ ସ୍ତନ ତ୍ୱଚାର ରଙ୍ଗ ପରିବର୍ତ୍ତନ ହୋଇ ଲାଲ, ଗୋଲାପୀ ବା ବାଇଗଣୀ ହୋଇଯାଇଥାଏ। ସେହିପରି ସ୍ତନ କୁଣ୍ଡେଇ ହେବା, କଠୋର ବା କୋମଳ ଲାଗିବା, ଯନ୍ତ୍ରଣା ହେବା ଆଦି ଲକ୍ଷଣ ପ୍ରକାଶ ପାଇଥାଏ। ତେବେ ସମସ୍ତେ ନିଜ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜି ପାଇଁ ଆମେ ଏଇଠି ରହୁଛୁ। ପୁଣି ଥରେ ଆସିବୁ ଏକ ନିଆରା ବିଷୟବସ୍ତୁକୁ ନେଇ। ଶୁଣନ୍ତୁ ରେଡ଼ିଓ ଓଡ଼ିଶା।